ଏ କ'ଣ ହେଇଗଲା? ମୋ ଶେଷ ସମ୍ବଳ ଘର ହିଁ ଥିଲା। ଏବେ ମୁଁ ମୋ ଛୁଆକୁ ନେଇ ବର୍ଷାରେ କୁଆଡ଼େ ଯିବି? ମା, ଆଉ କାନ୍ଦନି। ଚାଲ ମା, ଆଜି ରାତି ରହିବା ପାଇଁ ଆମେ ଜଣଙ୍କୁ ସାହାଯ୍ୟ ମାଗିବା। ତାପରେ ମା ଛୁଆ ତାଙ୍କ ପାଖ ପଡ଼ୋଶୀର ଘରକୁ ଗଲେ। ଭଉଣୀ, ବର୍ଷା ପାଇଁ ଆମ ଘର ଭାଙ୍ଗି ନଦୀରେ ଭାସିଗଲା। ରହିବା ପାଇଁ ଆମ ପାଖରେ ଜାଗା ନାହିଁ। ବର୍ଷା ଛାଡ଼ିବା ଯାଏଁ ତୁମ ଘରେ ଆମକୁ ଟିକେ ଆଶ୍ରୟ ଦେଲେ ଆମର ବଡ଼ ଉପକାର ହୁଅନ୍ତା। ମୋ ଘରେ ବି ଏତେ ମଜବୁତ ନୁହଁ। ମୁଁ ଯଦି ତମ ଦୁଇ ଜଣଙ୍କୁ ମୋ ଘରେ ରଖିବି, ମୋ ଘର ଭାଙ୍ଗି ଯାଇପାରେ। ଯାଅ ଯାଅ, ଆଉ କେଉଁଠି ରହିବ ଯାଅ। ମୁଁ ତମମାନଙ୍କୁ ମୋ ଘରେ ରଖିପାରିବିନି। ଏମିତି କହି ସେ ଚଢ଼େଇ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଲା। ମା ଚଢ଼େଇ ଆଉ ତାର ଛୁଆ ସମସ୍ତଙ୍କ ଘରକୁ ଯାଇ ସାହାଯ୍ୟ ମାଗିଲେ, ହେଲେ କେହି ବି ତାଙ୍କୁ ସାହାଯ୍ୟ କଲେ ନାହିଁ। ସେମାନେ ଭିଜି ଭିଜି ଏକ ଗଛ ଡାଳରେ ବସିଥିଲେ। ମା, ଭାରି ଥଣ୍ଡା ଲାଗୁଛି। ଆମେ କ'ଣ କୋଉଠି ବି ରହିବା ପାଇଁ ଜାଗା ପାଇବାନି? ମତେ ଭାରି ଦୁର୍ବଳ ଲାଗୁଛି ମା, ମୁଁ ଆଉ ଉଡ଼ି ପାରିବିନି। ମାରି, ତୁ ମୋ ପାଖକୁ ଆ, ମୋ ପିଠିରେ ବସ। ଏଠି ରହିଲେ କିଛି ଲାଭ ନାହିଁ। ଚାଲ ଆଗକୁ ଯାଇ ସୁରକ୍ଷିତ ଜାଗା ଖୋଜିବା। ତାପରେ ମା ଚଢ଼େଇଟି ତା ଛୁଆକୁ ପିଠିରେ ବସେଇ ଆଗକୁ ଗଲା। କିଛି ଦୂର ଗଲା ପରେ ମା ଚଢ଼େଇର ସେଇ କଦଳୀ ଗଛ ସହ ଦେଖା ହେଲା। ଏ କ'ଣ ଚଢ଼େଇ, ନିଜ ଘର ଛାଡ଼ି ତୁ ଏତେ ବର୍ଷାରେ ଭିଜୁଛୁ କ'ଣ ପାଇଁ? ମୋର ଆଉ ଘର ନାହିଁ କଦଳୀ ଗଛ। ଏ ବର୍ଷା ପବନରେ ମୋ ଘର ଭାଙ୍ଗିଗଲା। କାହା ପାଖରୁ ବି ମୁଁ ସାହାଯ୍ୟ ନ ପାଇ ମୋ ଛୁଆ ସହ ଏ ବର୍ଷାରେ ଭିଜୁଛି। ଶୁଖିଲା ଜାଗା ଖୋଜିବା ପାଇଁ ମୁଁ ଆଗକୁ ଯାଉଥିଲି। ଚଢ଼େଇ, ମୁଁ ତତେ କହିଥିଲି ନା, ତ ବିପଦ ସମୟରେ ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ମୋର ସବୁ କଦଳୀ ପତ୍ର ଯାଦୁର କଦଳୀ ପତ୍ର। ତୁ ମୋଠୁ ଗୋଟେ କଦଳୀ ପତ୍ର ଛିଡ଼େଇ ପାଣି ଉପରେ ପକେଇଦେ, ସଙ୍ଗେ ସଙ୍ଗେ ହିଁ ତୁ ଏକ କଦଳୀ ପତ୍ରର ଘର ପାଇଯିବୁ। ବର୍ଷା ଛାଡ଼ିବା ଯାଏଁ ତୋ ଛୁଆ ସହ ତୁ ସେ ଘରେ ରହିପାରିବୁ। ପାଣି କମିଯିବା ପରେ ତୁ ଜଙ୍ଗଲର ଗଛ ଉପରେ ନିଜ ପାଇଁ ଘର ତିଆରି କରିନେବୁ। କଦଳୀ ଗଛର କହିବା ଅନୁସାରେ ମା ଚଢ଼େଇଟି ଏକ କଦଳୀ ପତ୍ର ଛିଡ଼େଇ ପାଣି ଉପରେ ପକେଇଦେଲା। ସଙ୍ଗେ ସଙ୍ଗେ ହିଁ ସେଠି ଗୋଟେ ବଡ଼ କଦଳୀ ପତ୍ରର ଘର ବାହାରିଲା। ଚଢ଼େଇ ତା ଛୁଆ ସହ ସେ ଘରେ ରହିଲା।